ସାଙ୍ଗମାନେ, ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଗଲେ ଆଉ ତା ସହିତ ଏଠି ଚା ବସେଇ ନେଇଛି। ଚା ପିଇବା ଭିତରେ ଆମ ମା ଛୁଆ ତିନି ଜଣଙ୍କର ଗୋଟେ ଛୋଟ ବୈଠକ ବସିଲା ଯେ ଆଜି ଆମିଷ ମିଲ୍ଟା କ'ଣ ହବ। ଶେଷରେ ଫାଇନାଲ ହେଲା ଯେ ମାଛ ଅଣାଯିବ, କିନ୍ତୁ ମାଛ ରୋଷେଇ ହେବ ଆମ ମା ଝିଅଙ୍କ ପାଇଁ ଗୋଟେ ପ୍ରକାରର ଆଉ ପତିଦେବଙ୍କ ପାଇଁ ଗୋଟେ ପ୍ରକାରର। ଏଠି ପତିଦେବ ତାଙ୍କର ରୋଷେଇ ବନଉଛନ୍ତି ମାଛ ପତ୍ର ପୋଡ଼ା, କଞ୍ଚା ମାଛରେ କେମିତି କ'ଣ ତାଙ୍କର ଗୋଟେ ବନଉଛନ୍ତି। ଆଉ ମୋର ସ୍ପେଶାଲ ଆଇଟମ୍ ହେଲା ପଖାଳ ଭାତ ସହିତ ପୋଇ ମାଛ ଘାଣ୍ଟ। ଆଉ ଏଠି ରହିଲା ପତିଦେବଙ୍କର ମାଛ ପତ୍ର ପୋଡ଼ା, ତାର ଟେଷ୍ଟ ବି ବହୁତ ଭଲ ଥିଲା। ତାପରେ 4ଟା ବେଳେ ଝିଅ ପାଇଁ ଟିକେ ମ୍ୟାଗି ବନେଇ ଦେଇଥିଲି। ସେ ମ୍ୟାଗି ଖାଇକି ବସିଥିଲା ତାର ପାଠ ପଢ଼ିବା ପାଇଁ। ଆଉ ମୋ ପାଇଁ ବନେଇଥିଲି ଟିକେ ଲେମ୍ବୁ ପାଣି। ମୁଁ ଲେମ୍ବୁ ପାଣି ପିଇବା ଭିତରେ ତାକୁ ପାଠ ପଢ଼ଉଥିଲି, ତା ସହିତ ଆମର ରୋଷେଇ କାମ ବି ଚାଲିଥିଲା। ଏକା ସାଙ୍ଗରେ ତିନି ତିନିଟା କାମ, ବାବାରେ! ତାପରେ ରାତିର ଡିନରରେ ଆଜି ରହିଲା ରୁଟି, ଅଣ୍ଡା ଆଳୁ ଝୋଳ ଆଉ ତା ସହିତ ଟିକେ ଆଚାର। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ।